ମୁଣ୍ଡ ଉପରେ ଛାତ ଘର, ପ୍ରାକୃତିକ ଦୁର୍ବିପାକକୁ ନାହିଁ ଡର, ଇଏ ହେଉଛି ସରକାରଙ୍କର ସ୍ଲୋଗାନ। ବାତ୍ୟା ୟସ୍ ତାର ତାଣ୍ଡବ ରଚିବା ପରେ ଧାମରାର ଅଧିକାଂଶ ଲୋକଙ୍କ ଘର ଭାଙ୍ଗିଛି, କାହାର ଚାଳ ବଖରା ଭାଙ୍ଗିଛି ତ ଆଉ କାହାର ଆଜବେଷ୍ଟ ବଖରା ଭାଙ୍ଗିଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଏ ଯେଉଁ ଚିତ୍ର ଦେଖୁଛନ୍ତି ଯେଉଁଠି ଅନେକ ଲୋକ ବର୍ତ୍ତମାନ ସମୟରେ ଧାଡ଼ି ବାନ୍ଧି ଛିଡ଼ା ହୋଇଛନ୍ତି, ଏ ଲୋକଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଘର ମିଳିନି କି କୌଣସି ପ୍ରକାର ସରକାରୀ ସହାୟତା ମିଳିନି। ସବୁଠୁ ଦୁଃଖର କଥା ହେଉଛି ବାତ୍ୟା ଆଜି ତାଣ୍ଡବ ରଚିଛି ସତ, କିନ୍ତୁ ଏଭଳି ପରିସ୍ଥିତିରେ ଲୋକମାନେ କିଭଳି ଭାବରେ ଦିନ କାଟୁଛନ୍ତି, କିଭଳି ଭାବରେ ବଞ୍ଚିଛନ୍ତି, ଏ ପର୍ଯ୍ୟନ୍ତ ଏମାନଙ୍କ ପାଖକୁ ନା କେହି ଆସିଛନ୍ତି ନା କେହି ବୁଝିନାହାନ୍ତି। ମାନେ ଆପଣଙ୍କର କେତେ ଖଣ୍ଡ ଘର ଭାଙ୍ଗିଛି? ଆମର ଦୁଇଟା ଘର ଭାଙ୍ଗିଛି। କେମିତି ଭାଙ୍ଗିଲା? ଗଛ ପଡ଼ିଗଲା। ଗଛ ପଡ଼ିଲା ବାତ୍ୟା ସମୟରେ କେତେ ପବନ ହେଉଥିଲା? ବହୁତ ଜୋର ପବନ ହେଉଥିଲା। ଆପଣ ଘର ଭାଙ୍ଗିଛି, ବାତ୍ୟା ପୂର୍ବରୁ ତ କେହି ଆସିଲେନି, ବାତ୍ୟା ପରେ କିଏ ଆସିଲେଣି? ବାତ୍ୟା ପରେ କେହି ଆସିନାହାନ୍ତି। କେହି ପଚାରିଲେଣି? ନା, କେହି ପଚାରିନାହାନ୍ତି। ଆପଣ ଲାଗୁଛି ସରକାରୀ ବାବୁଙ୍କ ଆଖି ପଡ଼ିବ ଆପଣଙ୍କ ଉପରେ? କେ ଜାଣେ, ଆମେ ତ ଜାଣିପାରୁନୁ, ସରକାର ଜାଣିଛନ୍ତି କ'ଣ କରୁଛନ୍ତି ଆମେ ଜାଣିପାରୁନୁ। ଭାଇନା ଆପଣଙ୍କ ଘର ଭାଙ୍ଗିଛି? ଆଜ୍ଞା ଭାଙ୍ଗିଛି। କେତେ ବଖରା ଘର ଭାଙ୍ଗିଛି? ଗୋଟେ ବଖରା ଘର ଭାଙ୍ଗିଛି। ଗୋଟେ ବଖରା କେହି ଆସିଲେଣି? କେହି ଆସିନାହାନ୍ତି ସାର୍। କି ଘର ଆପଣଙ୍କର? ଚାଳ ଘର ସାର୍। ଚାଳ ଘର ମୋ ସାର୍। ଆପଣଙ୍କର କି ଘର? ଆମର ଚାଳ ଘର ଆଜ୍ଞା। କେତେ ବଖରା ଭାଙ୍ଗିଛି? ଦୁଇ ବଖରା ଘର। ତାପରେ ଗତ ପଡ଼ିକି ରହିଛି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। କୁହାଯାଉଛି ଯେ ସମସ୍ତଙ୍କର, ସରକାର କହୁଛନ୍ତି ଗାଁରେ ସବୁ ଘର ପକ୍କା ଘର ହେଇଯାଇଛି। ନା, ସବୁ ଘର କାହିଁ ଦେଖୁଛନ୍ତି ଆପଣ? ଏଇ ଚାଳ ଘର, ଚାଳ ଘର ଉପରେ ଶୋଇଛି ଗାଁରେ ସବୁ ଘର ପକ୍କା ଘର ହେଇଯାଇଛି। ସବୁ ନା ପକ୍କା ଘର କାହିଁ? ସରକାର ତ କହୁଛନ୍ତି ପକ୍କା ଘର, ସରକାର କହୁଛନ୍ତି ବାତ୍ୟା ଆସିଲେ ଆଉ ଡର ନାହିଁ, ଲୋକ ଭଲରେ ଅଛନ୍ତି, ପକ୍କା ଘରେ ଅଛନ୍ତି। କଣ ସରକାର କହୁଛନ୍ତି? କଣ ବର୍ତ୍ତମାନର ସରକାର କହୁଛନ୍ତି? ଆଜ୍ଞା, ରାଜ୍ୟ ସରକାର କହୁଛନ୍ତି, ରାଜ୍ୟ ଆଣନ୍ତୁ ଦେଖନ୍ତୁ। ପାଇଛନ୍ତି ଏଇ ସବୁ ସରକାରଙ୍କର ନିୟମ, କୋଉ ସରକାରକୁ ଯାହା ଆମେ ଦେଉଛୁ, ଦେଖିଲା ବେଳକୁ ଆମ ମାନଙ୍କ ପାଖକୁ ନାହିଁ, ପ୍ରଜାମାନେ ତାଙ୍କର ଯାହା ଆସିଲା ତାଙ୍କ ଘରେ। ଯଦି ସରକାରୀ ବାବୁ ନ ଆସିବେ, କ୍ଷତି କଣ ହେଇଛି ନ ଦେଖିବେ, ଦୁର୍ଦ୍ଦଶା ନ ଦେଖିବେ, ତାହେଲେ କ୍ଷତିପୂରଣ କଣ ଦେବେ, ସାହାଯ୍ୟ ସହଯୋଗ କଣ ଦେବେ? ସେଇଟା ଆପଣ ଉପରେ, ସରକାର ଉପରେ ନିର୍ଭର। ଆମେ କଣ କରିବୁ, ଆମର ଉପାୟ କଣ ସାର ଅଛି? ଏ କଥା ଠିକ ନା ନାହିଁ? ଯଦି ବାବୁମାନେ ଆପଣ ଯେଉଁମାନଙ୍କୁ ଭୋଟ ଦେଇଛନ୍ତି, ସରକାରୀ ବାବୁ ଯଦି ନ ଆସିବେ ନ ଦେଖିବେ, ତାହେଲେ ଜାଣିବେ କେମିତି କ୍ଷୟକ୍ଷତି? ଆମେ କଣ କରିବୁ ବାବୁ? ଆପଣ ଯେଉଁ ଆସିଛନ୍ତି ଆମ ମୋର କହୁଛନ୍ତି କୁହ ବୋଲି ଆମେ କହୁଛୁ ଯେ ଆପଣ ଆସିଛନ୍ତି ନ ଦେବେ, ଆମେ କଣ କରିବୁ? କଣ କରିବୁ? ଆପଣ ଦେଖୁଥିଲେ ଗୋଟିଏ ପ୍ରକ୍ରିୟା ନାହିଁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି ବି କଚ୍ଚା ଘରେ ଦିନ କାଟୁଛନ୍ତି। ସବୁଠୁ ବିଡ଼ମ୍ବନାର ବିଷୟ, ସରକାର ସ୍ଲୋଗାନ ଦେଉଛନ୍ତି ସତ, କିନ୍ତୁ ସରକାର କେବେ ରିଏଲିଟି ଚେକ୍ କରିଛନ୍ତି ତ? ଯେଉଁ ଘର ଗ୍ରାଉଣ୍ଡ ଜିରୋକୁ ଆସିଛି, ସେ ଘରଗୁଡ଼ିକୁ ଥିଲାବାଲା ପାଇଛନ୍ତି ନା ନଥିଲାବାଲା ପାଇଛନ୍ତି? ଆଉ ଯଦି ନଥିଲାବାଲା ପାଇଛନ୍ତି, ତାହେଲେ ବାତ୍ୟାରେ ଏତେ ଲୋକଙ୍କ ଘର ଭାଙ୍ଗିଲା କେମିତି, ଏତେ ଲୋକ ସମସ୍ୟାରେ ପଡ଼ିଲେ କେମିତି? ଆଉ ଯେଉଁ ଲୋକଙ୍କର ଘର ଭାଙ୍ଗିଛି, ଏମାନଙ୍କ ଦୁଃଖ ସରକାର କେବେ ବୁଝିବେ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଧାମରାରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ସନ୍ତୋଷ ଜେନା, ଅର୍ଗସ୍ ନ୍ୟୁଜ୍।